ଆଶୀର୍ବାଦ ପ୍ରାପ୍ତ ମାତା ମାରିଆଙ୍କ ପବିତ୍ର ଘର ନାଜରେତରୁ ଗୋଶାଲା ଯାତ୍ରା ଆରମ୍ଭ କରିବା। ସେ ଜଣେ ଛୋଟ ବାଳିକା ଏବଂ ତାଙ୍କର ଏକ ବିଶେଷ ପରିଦର୍ଶକ ଅଛନ୍ତି। ସ୍ୱର୍ଗରୁ ଜଣେ ଦୂତ ଅନୁଗ୍ରହରେ ପୂର୍ଣ୍ଣ ସେ ତାଙ୍କୁ ଅଭିନନ୍ଦନ ଜଣାଇ ତାକୁ ପ୍ରଶଂସା କରି କହିଛନ୍ତି, ତୁମେ ଭଗବାନ ସହିତ ମହାନତା ପାଇଛ। ଏହି ଭଲ ଖବର କ'ଣ ଥିଲା? ସେ ଏକ ସନ୍ତାନ ପ୍ରସବ କରିବେ। ସେ ସର୍ବପରିସ୍ଥ ପରମେଶ୍ୱରଙ୍କ ପୁତ୍ର ତ୍ରାଣକର୍ତ୍ତା ଯାହାଙ୍କୁ ସମଗ୍ର ବିଶ୍ୱ ଅପେକ୍ଷାରେ ଅଛନ୍ତି। ହଁ, ଏକ ଖୁସିର ଖବର ଥିଲା ଯେ ଈଶ୍ୱର ପୃଥିବୀର ସମସ୍ତ ମହିଳାମାନଙ୍କ ମଧ୍ୟରୁ ମାରିଆଙ୍କୁ ଏହି ପୁତ୍ରର ମାତା ହେବାକୁ ମନୋନୀତ କଲେ। ବନ୍ଧୁଗଣ, ଏହି ବାକ୍ୟ କହିବା ପରେ ଦୂତ ଗାବ୍ରିଏଲ ମାରିଆଙ୍କୁ ତାଙ୍କ ମାତା ହେବା ପାଇଁ ଈଶ୍ୱରଙ୍କ ଏହି ନିମନ୍ତ୍ରଣକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମାରିଆ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ନାହିଁ ଏହି ସବୁ କିପରି ଘଟିବ, କିନ୍ତୁ ସେ ଭୟଭୀତ ନଥିଲେ। ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ ଏବଂ ଅତି ନମ୍ର ଭାବରେ କହିଲେ, ଦେଖ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁଯାୟୀ ମୋ ପ୍ରତି ତାହା କର। ସେ ଆମେନ୍ କହିବା କ୍ଷଣି ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଯୀଶୁ ମାରିଆଙ୍କ ଗର୍ଭରେ ଗର୍ଭବତୀ ହୋଇଥିଲେ ଏବଂ ନାଜରେତ ମାରିଆ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ମାତା ହେଲେ। ପ୍ରିୟ ବନ୍ଧୁଗଣ, ମାରିଆଙ୍କୁ ନମସ୍କାର ଯେ ଅନୁଗ୍ରହରେ ପୂର୍ଣ୍ଣ। ଏହା ହେଉଛି ଏକ ପ୍ରାର୍ଥନା ଯାହା ଆମକୁ ସ୍ୱର୍ଗରୁ ଉପହାର ଦିଆଯାଇଥିଲା। ପ୍ରତ୍ୟେକ ଥର ଯେତେବେଳେ ଆମେ ଏହି ସୁନ୍ଦର ପ୍ରାର୍ଥନା କରୁ, ସ୍ୱର୍ଗଦୂତ ଏବଂ ସାଧୁମାନଙ୍କ ସହିତ ମିଶି ଆମେ ପ୍ରଭୁଙ୍କ ମାତାଙ୍କୁ ଭଲ ପାଉ ଏବଂ ସମ୍ମାନ କରୁ। ଆସନ୍ତୁ ଆମେ ମାରିଆଙ୍କ ନିକଟକୁ ଯିବା। ଆସନ୍ତୁ ତାଙ୍କ ସାଙ୍ଗରେ ରହୁଥିବା ଶିଶୁ ଯୀଶୁଙ୍କୁ ପ୍ରଣାମ କରିବା। ଶିଶୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ମାତା ମାରିଆ ପରି ଆମେ ହୃଦୟ ନମ୍ର କରିବା। ଦେଖ, ପ୍ରଭୁଙ୍କର ଦାସୀ, ତୁମ ବଚନ ଅନୁସାରେ ମୋ ପ୍ରତି ତାହା କର। ଆଗମନର ଏହି ଋତୁରେ ଆସନ୍ତୁ ଆମେ ଅତି ନମ୍ରତା ସହିତ ମା ମାରିଆଙ୍କ ଠାରେ ପ୍ରାର୍ଥନା କରିବା। ମା ମାରିଆ ହେଉଛନ୍ତି ଯୀଶୁଙ୍କ ମାତା ଏବଂ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ହୃଦୟକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ।